ଭିକ୍ଷା ତାଳ ଧରି ଯାଇଥିବା ପାକିସ୍ତାନୀ ପ୍ରଧାନମନ୍ତ୍ରୀ ସହବାଜ ସରିଫ୍‌ଙ୍କୁ ପୁଣି ଅପମାନ। ସାଉଦି ଆରବର ମଦିନା ମସଜିଦ୍‌ରେ ତାଙ୍କୁ ଦେଖି ଲଗାଇଲେ ଚୋର ଚୋର ଭିକାରୀ ଭିକାରୀ ନାରା। ଇସଲାମାବାଦରେ ପୂର୍ବତନ ଡେପୁଟି ସ୍ପିକରଙ୍କୁ ମାରିଲେ ମାଡ଼। ପ୍ରଧାନମନ୍ତ୍ରୀ ପଦର ଦାୟିତ୍ୱ ନେବା ପରେ ଦେବାଳିଆ ଆର୍ଥିକ ସ୍ଥିତି କାରଣରୁ ଭିକ୍ଷା ତାଳ ଧରି ସାଉଦି ଆରବ ଯାଇଥିବା ପାକିସ୍ତାନର ପ୍ରଧାନମନ୍ତ୍ରୀ ସହବାଜ ସରିଫ୍‌ଙ୍କୁ ସେଠାରେ ଅପମାନର ଶିକାର ହେବାକୁ ପଡ଼ିଛି। ସହବାଜ ସରିଫ୍ ଓ ତାଙ୍କର ପ୍ରତିନିଧି ଦଳକୁ ସେଠାରେ ଦେଖିବା ମାତ୍ରେ ମଦିନାର ମସଜିଦ୍‌ରେ ଉପସ୍ଥିତ ଥିବା ପାକିସ୍ତାନର ଅନ୍ୟ ଲୋକମାନେ ତାଙ୍କୁ ଚୋର ଚୋର ଓ ଭିକାରୀ ଭିକାରୀର ସ୍ଲୋଗାନ ଦେଇଥିଲେ। ପାକିସ୍ତାନର ଏହି ପ୍ରତିନିଧି ଦଳ ସେଠାରେ ଥିବା ମସଜିଦ୍ ଏ ନବାବୀକୁ ଯାଉଥିବା ବେଳେ ଏହି ଲଜ୍ଜାଜନକ ଘଟଣା ଘଟିଥିଲା। ପାକିସ୍ତାନର ରାଜନୀତିର ପ୍ରଭାବ ଏବେ ସାଉଦି ଆରବର ମାଟିରେ ଦେଖିବାକୁ ମିଳିଛି। ସେଠାରେ ପାକିସ୍ତାନୀ ପ୍ରତିନିଧି ଦଳକୁ ଚୋର ଚୋର ଭିକାରୀ ଭିକାରୀ ବୋଲି କିଛି ଲୋକ କହୁଥିବା ସମ୍ପର୍କିତ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ପାକିସ୍ତାନୀ ପ୍ରତିନିଧି ଦଳର ସଦସ୍ୟ ସହବାଜ ମୁଫ୍ତି ଓ ସୂଚନା ମନ୍ତ୍ରୀ ମରିୟମ ଔରଙ୍ଗଜେବଙ୍କୁ ମଧ୍ୟ ଲୋକମାନେ ଘୋଡ଼ାଇ ନାରା ଦେଉଥିବା ଦେଖିବାକୁ ମିଳିଛି। ପାକିସ୍ତାନୀ ଗଣମାଧ୍ୟମର ରିପୋର୍ଟ ଅନୁସାରେ ପାକିସ୍ତାନର ସୂଚନା ମନ୍ତ୍ରୀ ଔରଙ୍ଗଜେବ ଏହି ଘଟଣା ପାଇଁ ପରୋକ୍ଷ ଭାବେ ଇମ୍ରାନ ଖାନ୍ଙ୍କୁ ଦାୟୀ କରିଛନ୍ତି। ସେ କହିଛନ୍ତି ଯେ ମୁଁ ଇସଲାମର ପବିତ୍ର ଭୂମିରେ ସେହି ବ୍ୟକ୍ତିଙ୍କର ନାମ ନେବାକୁ ଚାହୁଁନାହିଁ, କାରଣ ଏହି ଭୂମିର ବ୍ୟବହାର ମୁଁ ରାଜନୀତି ପାଇଁ କରିବାକୁ ଚାହୁଁନାହିଁ, କିନ୍ତୁ ସେହି ବ୍ୟକ୍ତି ଜଣଙ୍କ ପାକିସ୍ତାନର ସମାଜକୁ ନଷ୍ଟ କରିଦେଇଛି। ତେବେ ସାଉଦି ଆରବରେ ଚୋର ଚୋର ଭିକାରୀ ଭିକାରୀ ସ୍ଲୋଗାନର ପ୍ରଭାବ ପାକିସ୍ତାନରେ ଦେଖିବାକୁ ମିଳିଛି। ସେଠାରେ ଇମ୍ରାନ ଖାନ୍ଙ୍କ ସମର୍ଥକ ଓ ପାକିସ୍ତାନର ନ୍ୟାସନାଲ ଆସେମ୍ବ୍ଲିର ଡେପୁଟି ସ୍ପିକର କାସିମ ନୁରିଙ୍କୁ ଧୁମ୍ ପିଟିବାର ଦେଖିବାକୁ ମିଳିଛି। ସହବାଜ ସରିଫ୍‌ଙ୍କ ସମର୍ଥକମାନେ ତାଙ୍କୁ ପିଟିଥିବା ଜଣାପଡ଼ିଛି। ଏହି ଘଟଣାର ଭିଡିଓକୁ ପାକିସ୍ତାନର ସାମ୍ବାଦିକ ମୁର୍ତ୍ତଜା ଅଲି ଶାହା ନିଜର ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ଏହା ସହିତ ସେ ଲେଖିଛନ୍ତି ଯେ ସାଉଦି ଆରବରେ ପାକିସ୍ତାନୀ ସରକାରର ପ୍ରତିନିଧି ମଣ୍ଡଳର ସଦସ୍ୟ ଶାହାଜେନ୍ ବୁକ୍ତିଙ୍କ ସହ ଯାହା ହେଲା, ଏହା ପ୍ରତିଶୋଧରେ ଇସଲାମାବାଦରେ ତାଙ୍କ ସମର୍ଥକମାନେ ପୂର୍ବତନ ଡେପୁଟି ସ୍ପିକର କାସିମ ସୁରିଙ୍କ ଉପରେ ଆକ୍ରମଣ କରିଛନ୍ତି। ସୁରୀ ତାଙ୍କର ବନ୍ଧୁମାନଙ୍କ ସହ ବସିଥିବା ବେଳେ ତାଙ୍କ ଉପରେ ଆକ୍ରମଣ ହୋଇଥିବା ସାମ୍ବାଦିକ ଜଣକ ଲେଖିଛନ୍ତି। ଦେଖନ୍ତୁ ଏହି ଭିଡିଓକୁ। ଏହି ଭିଡିଓରେ କିପରି ଇମ୍ରାନ ସମର୍ଥକ ଡେପୁଟି ସ୍ପିକରଙ୍କୁ ମାଡ଼ ମାରୁଛନ୍ତି। ତେବେ ସାଉଦି ଆରବ ପ୍ରଶାସନ ଏହି ମାମଲାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇଛି। ସାଉଦି ଆରବ ଏହି ମାମଲାରେ 150 ଜଣ ପାକିସ୍ତାନୀକୁ ଅଟକ ରଖିଛି ଓ ସେମାନଙ୍କୁ ପୁଣି ଥରେ କେବେ ହେଲେ ସାଉଦି ଆରବ ଆସିବାକୁ ଦିଆଯିବ ନାହିଁ ବୋଲି ସ୍ପଷ୍ଟ କରିଛି। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।